ଫୁଟବଲ ଖେଳର ଏନ୍ତୁଡ଼ିଶାଳ ଆଦିବାସୀ ବହୁଳ ମୟୂରଭଞ୍ଜରେ ଫୁଟବଲ ଏକାଡେମୀ ପ୍ରତିଷ୍ଠା ଦାବି ନେଇ ଭଞ୍ଜସେନା ପକ୍ଷରୁ ଏକ ଅଭିନବ ଉପାୟରେ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ ଓ ବିକ୍ଷୋଭ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଆଦିବାସୀ ଶାଖା ସଭାପତି ବାଜୁନ ହାଂସଦାଙ୍କ ନେତୃତ୍ୱରେ ଖେଳାଳିଙ୍କ ପୋଷାକରେ ଶତାଧିକ ମହିଳା ଓ ପୁରୁଷ କ୍ରୀଡ଼ାବିତ୍ମାନେ ଫୁଟବଲ ଖେଳି ଏକ ଅଭିନବ ଉପାୟରେ ପ୍ରତିବାଦ କରିବା ସହ ଯଥାଶୀଘ୍ର ମୟୂରଭଞ୍ଜରେ ଫୁଟବଲ ଏକାଡେମୀ ପ୍ରତିଷ୍ଠା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଭଞ୍ଜସେନା ପ୍ରତିଷ୍ଠାତା କଳିଙ୍ଗ କେଶରୀ ଜେନା ଯୋଗଦେଇ ସଂଗଠନ ପକ୍ଷରୁ ବାରମ୍ବାର ଦାବି ସତ୍ତ୍ୱେ ଜିଲ୍ଲାରେ ଫୁଟବଲ ଏକାଡେମୀ ପ୍ରତିଷ୍ଠା ପାଇଁ କୌଣସି ପଦକ୍ଷେପ ନେଉନଥିବା ବେଳେ ରାଜ୍ୟ ସରକାର ଆଦିବାସୀମାନଙ୍କ ପାଇଁ ମିଛ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ବୋଲି ପ୍ରକାଶ କରିବା ସହ ଫୁଟବଲ ଏକାଡେମୀ ପ୍ରତିଷ୍ଠା ହେଲେ ପ୍ରତିଭାବାନ ଖେଳାଳିମାନେ କ୍ରୀଡ଼ା ସଂରକ୍ଷଣ ଲାଭ ଉଠାଇ ସରକାରୀ ଚାକିରି କରିବା ସହ ବେକାରୀ ସମସ୍ୟା ମଧ୍ୟ ଦୂର ହୋଇପାରିଥାନ୍ତା ବୋଲି ମତ ରଖିଥିଲେ। ଏହି କାର୍ଯ୍ୟକ୍ରମରେ ସଂଗଠନ ଉପାଧ୍ୟକ୍ଷ ନିମାଇ ତ୍ରିପାଠୀ, ସଭାପତି ପିଣ୍ଟୁ ମାଇତି, ଓବିସି ଶାଖା ସଭାପତି ରାକେଶ ବେହେରା, ପରିତୋଷ ବାରିକ, ସରପଞ୍ଚ ବର୍ଷା ହେମ୍ରମ, ହିକିମ ମାରଣ୍ଡି, କାଞ୍ଚନ ସୋରେନ ଓ ଫୁଲମଣି ମୁର୍ମୁ ଯୋଗଦେଇ ଫୁଟବଲ ଏକାଡେମୀ ତୁରନ୍ତ ପ୍ରତିଷ୍ଠା ଘୋଷଣା ନହେଲେ ମୟୂରଭଞ୍ଜର ସମସ୍ତ ଜାତୀୟ ରାଜପଥ ସହିତ ପ୍ରତ୍ୟେକ ରାସ୍ତା ଉପରେ ମହିଳା ଓ ପୁରୁଷ କ୍ରୀଡ଼ାବିତ୍ମାନେ ଫୁଟବଲ ଖେଳି ରାସ୍ତା ଉପରେ ହରତାଳ କରିବେ ବୋଲି ଚେତାବନୀ ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ପେଶା ଗ୍ରାମସେବା ମୁଖ୍ୟ ପାଣ୍ଡୁ ହେମ୍ରମ, ମାର୍ଶା ଆର୍ମି ସଭାପତି ଶୁକ୍ଲାଲ ମାରାଣ୍ଡି ଓ ସାଧାରଣ ସମ୍ପାଦକ ଅର୍ଜୁନ ମୁର୍ମୁ ପ୍ରମୁଖ ଯୋଗ ଦେଇଥିଲେ। ଦେଖନ୍ତୁ, ମୟୂରଭଞ୍ଜ ହେଉଛି ଫୁଟବଲର ଏକ ଏନ୍ତୁଡ଼ିଶାଳ। ଏଠାକାର ପୁଅ ଝିଅ ସମସ୍ତେ ଫୁଟବଲ ଖେଳିଥାନ୍ତି, କିନ୍ତୁ ପରିତାପର ବିଷୟ, ଦୀର୍ଘ ବର୍ଷ ଧରି ମୟୂରଭଞ୍ଜ ଜିଲ୍ଲାରେ ଫୁଟବଲ ଏକାଡେମୀ ପ୍ରତିଷ୍ଠା ଦାବି କରିଆସୁଛୁ। ତେଣୁ ଆଗାମୀ ଦିନରେ ଫୁଟବଲ ଏକାଡେମୀ ପ୍ରତିଷ୍ଠା ହେଉ, ସେହି ଦାବି ନେଇ ଆଜି ଅଭିନବ ଉପାୟରେ ପୁଅ ଝିଅମାନଙ୍କୁ ଆଣି ଏଠାରେ କ୍ରୀଡ଼ାବିତ୍ମାନେ ଆସି କ୍ରୀଡ଼ା ପରିଦର୍ଶନ କରୁଛନ୍ତି, ଯେମିତି ମୟୂରଭଞ୍ଜ ଜିଲ୍ଲାରେ ଫୁଟବଲ ଏକାଡେମୀ ପ୍ରତିଷ୍ଠା ହେଉ ବୋଲି। ପିଣ୍ଟୁ ମାଇତି, ଜିଲ୍ଲା ସଭାପତି ଭଞ୍ଜସେନା। ଆଦିବାସୀ ମୂଳ ମୟୂରଭଞ୍ଜ ଜିଲ୍ଲାରେ ଫୁଟବଲ ଏକାଡେମୀ ପ୍ରତିଷ୍ଠା ଦାବିରେ ଆଜି ଆମର ବିକ୍ଷୋଭ ବା ଅଭିନବ ପ୍ରୟାସ। ଦେଖନ୍ତୁ, ମୟୂରଭଞ୍ଜ ହେଉଛି ଆଦିବାସୀ ମୂଳ ଜିଲ୍ଲା, ଆଦିବାସୀ ମୂଳ ଜିଲ୍ଲାରେ ଫୁଟବଲ ଏକାଡେମୀ ପ୍ରତିଷ୍ଠା ଦାବିରେ ଆଜି ଆମର ବିକ୍ଷୋଭ। ଦେଖନ୍ତୁ, ଫୁଟବଲ ଖେଳରେ ପ୍ରାୟ 100ରୁ 99 ଭାଗ ଆଦିବାସୀ ସମ୍ପ୍ରଦାୟର ଲୋକମାନେ ପିଲାମାନେ ଖେଳୁଥାନ୍ତି। ମୟୂରଭଞ୍ଜ ଜିଲ୍ଲା ଆଦିବାସୀ ମୂଳ ଜିଲ୍ଲା ହେବା ସତ୍ତ୍ୱେ ଏଠି ଫୁଟବଲ ଏକାଡେମୀ ପ୍ରତିଷ୍ଠା ନ କରିବା ନିଶ୍ଚିତ ଭାବେ ଦୁଃଖଜନକ କଥା। ତେଣୁ ଆମର ଡିମାଣ୍ଡ ହେଉ ଯଥାଶୀଘ୍ର ମୟୂରଭଞ୍ଜ ଜିଲ୍ଲାର ଫୁଟବଲ ଏକାଡେମୀ ପ୍ରତିଷ୍ଠା କରାଯାଉ, ଯେଉଁଦ୍ୱାରା ଆମ ଆଦିବାସୀ ଭାଇ ଭଉଣୀମାନେ ଘର ଶାଗ ପଖାଳ ଖାଇ ଖେଳିବା ଅପେକ୍ଷା ଏଠି ଫୁଟବଲ ଏକାଡେମୀ ରହିକି ସରକାରୀ ସହାୟତାରେ ଖେଳିଲେ ନିଶ୍ଚିତ ଭାବରେ ଭଲ ଖେଳିବେ ଏବଂ ଜିଲ୍ଲାର ନାମ ଆଗକୁ ନେବା ସହିତ ରାଜ୍ୟର ନାମ ନିଶ୍ଚିତ ଭାବରେ ଆଗକୁ ଆସିପାରିବ। ତେଣୁ ଯଥାଶୀଘ୍ର ଫୁଟବଲ ଏକାଡେମୀ ପ୍ରତିଷ୍ଠା କରାଯାଉ, ନଚେତ ଆଗାମୀ ଦିନରେ ଭଞ୍ଜସେନାର ଆନ୍ଦୋଳନକୁ ଜୋରଦାର କରିବ, ଦରକାର ପଡ଼ିଲେ ରାଜସ୍ୱ ଗଲା ପାଇଁ ବାଧ୍ୟ ହେବ।